ଯିବିନି। ଆଏ, କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁର ପୁଅ କିଏ? 60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି, ଜାଣିନାହାନ୍ତି? ମୋତେ କହିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ? ଲୋକେ ଜାଣିଛନ୍ତି। ସେ ତାଙ୍କର 25 ତାରିଖ ଦିନ ତାଙ୍କ ରେଜଲ୍ଟ ଦେଖେଇବେ। ମୋତେ କହିବା ଆବଶ୍ୟକ ନାହିଁ। ପୁଅ ପାଇଁ ପ୍ରଚାର ଯିବେ? ନା, ପ୍ରଶ୍ନ ନାହିଁ। ଆପଣ ସକାଳୁ ଉଠି ଯାଉଛନ୍ତି ପ୍ରଚାରରେ? ମୁଁ ଯାଉଛି। ମୋର ଅଷ୍ଟପ୍ରହରୀ, ପାଲା, ଦାସକାଠିଆ, ଭଲିବଲ, ମୁଁ ଏଗୁଡାକ ମୋର 60 ବର୍ଷ ହେଲା ବୁଲୁଛି। ମୁଁ ଲୋକଙ୍କ ପାଖକୁ ଯାଏ, ସେଇଥିରେ ଯାଉଛି। ଆପଣ ଭୋଟ ପ୍ରଚାରରେ ନୁହେଁ। ଆପଣ କୋଉଥିରେ ଭୋଟ ଦେବେ? କୋଉଟା? ପୁଅକୁ ଦେବେ ଭୋଟ? କୋଉଟା? ପୁଅକୁ ଭୋଟ ଦେବେ? ହାକ୍, ସେ ଗଣତନ୍ତ୍ର ପଦ୍ଧତିରେ କୋଉଥିରେ ଭୋଟ ଦବ ବା ଭୋଟ ମାରିକି ଦେଖେଇବ, ଏଗୁଡା ହେଇପାରିବ? ସିକ୍ରେଟ କାମ ସେ, ସିକ୍ରେଟ ଯାଇ ଭୋଟ ଦିଆହବ। ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଶ୍ରୀ ଶ୍ରୀ ଲିଙ୍ଗରାଜ ମଙ୍ଗର ରୁଙ୍କୁଣା ରଥ ହଉଛି 16 ତାରିଖ ଦିନ। ଆମେ ବାରମ୍ବାର ସବୁ ସେବାୟତ, ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ ସବୁ ବସି ଆଲୋଚନା କରି କେମିତି ଠିକ ଭାବେ 16 ତାରିଖ 4ଟା ବେଳେ ରଥ ଭିଡ଼ା ହବ, ନୀତି କେମିତି ସରିବ, ଆଲୋଚନା କରିଛୁ। ଏଇ ଯୋଉ କାରିଗର ମାନେ ରଥ କାମ ଜୋରସୋର ଚଲେଇଛନ୍ତି, କେମିତି ଜଲ୍ଦି ସରିବ, କେମିତି ଭଲ କନା ଲାଗିବ, ରଥ କେମିତି ସଜିଆ ହବ, ଦାଣ୍ଡ କେମିତି ନିଟ୍ ଆଣ୍ଡ କ୍ଲିନ୍ ହବ, ମ୍ୟୁନିସିପାଲିଟି ବାଲା ସାହାଯ୍ୟ କରୁଛନ୍ତି। ମୁଁ ଧନ୍ୟବାଦ ଦଉଛି ଆମର endowment commissioner, Lingaraj temple executive officer, Khordha ଜିଲ୍ଲାପାଳ, ପୋଲିସ କମିଶନର ଭୁବନେଶ୍ୱର, ଡିସିପି ଭୁବନେଶ୍ୱର। ସମସ୍ତେ ଆମେ ଲାଗି ପଡ଼ିଛୁ, ଠିକ୍ ସମୟରେ ରଥ କେମିତି ଚାଲିବ 16 ତାରିଖ 4ଟା ବେଳେ ଏବଂ ମାଉସୀ ମନ୍ଦିରରେ ପହଞ୍ଚିବ। 5 ଦିନ ଧରି ଆମ ଏକାମ୍ବର ପ୍ରକାଶିନୀ ଅନୁକୂଳରେ 300 କଳାକାର ଇଣ୍ଡିଆରୁ ଆସୁଛନ୍ତି, ଆଠଟା ରାଜ୍ୟରୁ। ପ୍ରଦର୍ଶନ ହେବ ଏକାମ୍ବର ପେଣ୍ଡାଲ ଉପରେ ଏବଂ ମଝିରେ ରାମେଶ୍ୱର ପେଣ୍ଡାଲରେ ହେବ ନାଚ ଗୀତ। ଓଡ଼ିଶା କୁମାର, ଭାରତ କୁମାର ବଛା ହେବ ଏବଂ ମନ୍ଦିର ଭିତରେ ଅଷ୍ଟପ୍ରହରୀ ଚାଲିବ। ଲିଙ୍ଗରାଜ ରୁଙ୍କୁଣା ବାସୁଦେବ ଆସିବେ, ମାଉସୀ ମନ୍ଦିର ଏକାଠି ହେବେ, ତାଙ୍କର ପୂଜା ଅର୍ଚ୍ଚନା ହେବ, ବାହୁଡ଼ାରେ ଫେରିଯିବେ। ସେ ପର୍ଯ୍ୟନ୍ତ ଆପଣମାନେ ସହଯୋଗ କରିବେ, ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ଆନନ୍ଦ ଉଲ୍ଲାସରେ ଲିଙ୍ଗରାଜଙ୍କର, ବାସୁଦେବଙ୍କର, ରୁଙ୍କୁଣାଙ୍କର, ରାମେଶ୍ୱରଙ୍କ ଆଶୀର୍ବାଦ ନେବେ, ଯିବେ। ଏଇ ହଉଛି ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଆପଣ ପୁତୁରା କହୁଛନ୍ତି ଜଟଣୀ ଆମେ କାହାକୁ ପୁରେଇ ଦବୁନି। ହାତରେ ତମର ନା ଲଜ୍ଜା ଫଜ୍ଜା? ଏଗୁଡାକ ଶସ୍ତା କଥାଟା ଥୁ। ଏଗୁଡାକ ଇଏ କାହା ବାପାର ସମ୍ପତ୍ତି? ଏଇନା ଜଟଣୀ ରହୁଛି, ମୋ ପୁଅ ପରଦିନ ବୁଲୁଥିଲା। ଆରେ, କିଏ ଅଛି ବେ ଏରିଆ ଭିତରେ? ଭୁବନେଶ୍ୱର ଥାନା ଏଇ ଏରିଆ ଭିତରେ କିଏ ଅଛି ବେ? ଡାକିବ, ଅଟକେଇ ପାରିବ? 2 ଘଣ୍ଟା ଭିତରେ ଘରୁ ଟେକା ହେଇକି ସେ ଆସିବ। କାରଣ ଆମେ କାହାକୁ ଅଟକେଇବୁନି, କାହା ସହିତ ଗଣ୍ଡଗୋଳ କରିବୁନି, କାହା ସହିତ ଗାଳି ଗୁଲଜ କରିବୁନି, କାହା ଉର୍ଦ୍ଧ୍ୱକୁ ବାଜିଲା ଭଳିଆ କହିବୁନି। ପୋଲାଇଟଲି ମୋ ଦି ପୁଅ ଭୋଟ ମାଗୁଛନ୍ତି, ପୋଲାଇଟଲି ଲୋକଙ୍କୁ ବୁଝାଉଛନ୍ତି। ଲୋକ ଯଦି ପୋଲାଇଟଲି ଭଦ୍ର ବୋଲି ଭୋଟ ଦେବେ, ଆପତ୍ତି ନାହିଁ। ତାକୁ ଯଦି ପ୍ରତିରୋଧ କରିବ, କିଏ ବି ଆସୁ, ମୋଦି ଆସୁ, ନବୀନ ପଟ୍ଟନାୟକ ଆସୁ, କିଏ କିଏ ବି ଆସୁ, ତାର ଜବାବ 3 ଘଣ୍ଟା ଭିତରେ ଦିଆହବ। କାହିଁ ରାଗୁଛନ୍ତି କଣ? ମିଛରେ। କଣ ହେଇଛି ତାଙ୍କ ଭିତରେ? କିଛି ନାହିଁ, ମୁଁ କହିପାରିବିନି। ପୁଅକୁ ବିରୋଧ କରୁଛନ୍ତି, ପୁଅକୁ ଛିଡା କରିବାରେ ମନା କରୁଛନ୍ତି। କିଏ ସେ? ସେ ଆପଣ ପୁତୁରା କହୁଛନ୍ତି। ଆ, ସିଏ କିଏ? କୋଉ ଗାଈର ଗୋବର? ହେ, ଏଗୁଡାକ ଏ ଯୋଉଗୁଡା ଓଡ଼ଶ ଫୋଡ଼ଶ ଆଣିକି ଆମ ଆଗରେ ଚର୍ଚ୍ଚା କରୁଛ, ହେଲା, ଓଡ଼ଶ ଗୁଡାକୁ ଆଣି କଥାବାର୍ତ୍ତା କରୁଛନ୍ତି।